ଜଗତ ପୃଥିବୀ ଯାହା ରଖିଛନ୍ତି ମହାବାହୁ ଶକ୍ତି। ଏ ଜ୍ଞାନ ଗୋଚର ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଯାହା, ମନରେ ବିଚାର କର ନର ଏକା। ଭାଗ୍ୟ ଥିଲେ ଭାଗ ମିଳେ, ଅଭାଗ୍ୟରେ ସୌଭାଗ୍ୟ ହୁଏ। ସଂସାର ସାର ମଧ୍ୟରେ ଜ୍ଞାନ ଅଟଇ ବଡ଼, ସଂସାରରୁ ସାର ମଧ୍ୟରେ ଅଟଇ ସତ୍ୟ। ଏମନ୍ତ ବିଚାର କରିବ ନୀତି, ସକଳ କାମନା କରିବ କୀର୍ତ୍ତି। ଭାବନା କରିବ ମନେ ବିଚାରି, ଜ୍ଞାନ କରିବ ମନରେ ହରି। ସତ୍ୟ ଜ୍ଞାନ ବାକ୍ୟମାନ, ଗୁଣ ଶକ୍ତି ଦେବ ମନ କର୍ଣ୍ଣ। ଏହି ପରୀକ୍ଷାରେ ଆସିଛନ୍ତି ବଡ଼ ମହାଋଷି, ତାଙ୍କର ଗୁଣ ବଡ଼ ଶକ୍ତି। ମନୁଷ୍ୟକୁ ସତ ଜ୍ଞାନ ଦେବା ପାଇଁ ଆସିଛନ୍ତି। ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ମହାବାହୁ ରୂପେ। ଏହି ପୁରାଣ ନୁହେଁ ଜ୍ଞାନ ବାକ୍ୟ କଥା, ଜ୍ଞାନ ଦେବା ପାଇଁ ଆସିଛନ୍ତି ଜଗତକୁ। ଏହି ରସମୟ ଦେଉଛନ୍ତି ଦାନ, ସତ୍ୟ କରିଲେ ବଚନ, ଅସତ କରିଲେ ନୁହଇ କିଛି। ଭଲ ମନ୍ଦ ଗୋଟି କହିବେ ଆସି, ଜଗତର ସ୍ୱାମୀ ଦେବ ଅରୂପାନନ୍ଦ। ସତ୍ୟ ଗୁଣ ଫଳ ରଖି ସଂସାର, ଏହି ବାକ୍ୟ ଅଟେ ସତ ଜ୍ଞାନରେ। ସତ୍ୟ ରୂପରେ ଯାହା କହୁଛନ୍ତି ଗୁଣ ଶକ୍ତି। ଚାରି ଧାମ ତିନି ମଠ, ଚାରି ବାଟ, ସକଳ ପେଟ ଲାଗିଛି ଭେଟ। ଅନ୍ଧାର ଉଜ୍ଜ୍ୱଳ ହୋଇ ସଂସାରେ, ଯାହା କର୍ମ ଫଳ ପାଇବେ ସକଲେ। ନିରାକାର ଜନ୍ମ ଦେବ ଋଷି, ଆନନ୍ଦିତ ମନ ରଖିବେ ଖୁସି। ଏମନ୍ତ ବିଚାର କରି ବଚନ, ସକଳ ମାନବ ରଖିବ ଗୁଣ। ଯାହା ଦେଉଛନ୍ତି ଫଳର ପାଇଁ, ସକଳ ବିଚାର କରିବ ଆଣି। ଭକ୍ତି ଭାବରେ ମନକୁ ରଖି, ଆନନ୍ଦ ରୂପରେ ମନକୁ ଦେଖି। ଏହି ଜ୍ଞାନ ରୂପେ ଭାବ ଚରଣ, ଲାଗିଅଛି ମନ ତୋଷକର ଜ୍ଞାନ। ଏହି ଅଟେ ନାହିଁ କିଛି, ମନରେ ବିଚାର କରିବ ଆସି। ସତ ଜ୍ଞାନ ଧରିଲେ କାମ କରିଲେ ହେବ, ଅସତ ଜ୍ଞାନ ଧରିଲେ ଖଟରେ ଶୋଇବ। ପାର୍ଥବ ବଚନ କହି ଧୀରେ, ସତ ଜ୍ଞାନ ମଧ୍ୟରେ ଲାଗିଛି ଶିରେ। ଅନନ୍ତ ବିଚାର କରି ଆନନ୍ଦ, ସତ ଜ୍ଞାନ ଅଟେ ପାର୍ଥବ ଦେଖ। ଏହି ବିଦ୍ୟା ଅଟେ ଭଣ୍ଡାର ଶକ୍ତି, ଜ୍ଞାନ ଭିତରେ ରହିଛି ପଶି। ସକଳ ବିଚାର ସକଳ କର, ଆନନ୍ଦିତ ଫଳ ଅଟଇ ସଂସାର। ବିଚାରଣ କର ମହାବାହୁ ଚିତେ, ଜ୍ଞାନ ରଖିଥିବ ମନ ମଧ୍ୟରେ। ଆନନ୍ଦିତ ରଖ ମନକୁ ମୋହି, ଜ୍ଞାନକୁ ରଖିବ ସଙ୍ଗରେ ନେଇ। ଜଗତର ପାଇଁ ଅଟଇ ଯିବ, ସଂସାର ଅଟଇ ଅଟଇ ସାର। ଏହି ବିଚାରଣ କରିବ ଫଳ, ଆନନ୍ଦିତ ରଖିବ ସକଳ କାଳ। ବିଚାରଣ କର ମୋହି, ସଂସାରରେ ଲାଗିଯିବ ସେହି। ଆନନ୍ଦପୁର ବଜାର, ବସିଅଛି ଦେଖ ଦୁନିଆ ଫଳ। ଯାହା ବାଛି ବାଛି କରିବ ମୂଲ, ସକଳ ବିଚାର କରିବ କାଳ।